ବର୍ତ୍ତମାନ ଆମେ ଅଛୁ କୋକସରା ବ୍ଲକର ପୁଡ଼ାଗୁଡ଼ା ଗାଁରେ। ପୁଡ଼ାଗୁଡ଼ା ଗାଁର ଜଣେ ବିସ୍ମୟ ବାଲକ ଯିଏ ଅଛନ୍ତି ରିତେଶ ସାହୁ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ରିତେଶ ବାବୁ, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆପଣ କେତେ ଦିନ ହେଲାଣି ଏସବୁ କଲା ଜାଣିଛନ୍ତି? 3 ମାସ। କେଉଁଠି ଟ୍ରେନିଂ କରିଥିଲେ ନା ଆଗରୁ ଦେଖିପାରୁଥିଲେ ଜାଣିପାରୁଥିଲେ? ଜୟପୁରରୁ ଟ୍ରେନିଂ ନେଇଥିଲି। କେତେ ଦିନ ଖଣ୍ଡେ ଟ୍ରେନିଂ ନେଇଥିଲେ? 3 ମାସ। ଅଜବ ଲାଗୁଛି ସେମାନଙ୍କେ। ଆଗେ କାଣା ବନବାକେ ଚାହୁଁଛ? ଇଞ୍ଜିନିୟର। ଅଲଗା କାଣା ଅଧିକା ସୁବିଧା ହେଲେ ଆଉ ଟିକେ ଆଗକେ ଯାଇପାରତ? ଟିକେ ଅଧିକ ଜାଣିଲେ ଶୁଣୁଥିଲେ, ଆଉ ଟିକେ ଅଧିକା ପ୍ରଶିକ୍ଷଣ ମିଳିଲା ପରେ ସେ ଆଗକୁ ବଢ଼ିପାରିବେ। ଆମ ସହିତ ତାଙ୍କ ବାପା ରହିଛନ୍ତି, ତାଙ୍କ ବାପାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଯେହେତୁ ଆପଣଙ୍କ ପୁଅ ରିତେଶ ଯିଏ ଅଛନ୍ତି ଆଖି ବନ୍ଦ କରିକି ସବୁ ପଢ଼ିପାରୁଛନ୍ତି, ଲୋକଙ୍କୁ ଚିହ୍ନି ପାରୁଛନ୍ତି, କେତେ ଖୁସି ଅଛନ୍ତି କ'ଣ କହିବେ? ପ୍ରଥମେ ଓଡ଼ିଶା ଭାସ୍କରକୁ ମୁଁ ସ୍ୱାଗତ କରୁଛି ଆଉ ଧନ୍ୟବାଦ ବି ଦେଉଛି। ରିତେଶ ଇଭାନ୍ସ ଏକାଡେମୀ ଜୟପୁରରେ ସେ ଟ୍ରେନିଂ କରିଥିଲେ, ଅନଲାଇନ୍ କ୍ଲାସ୍ ଏଇଟା। ସେନା ଯୋଗେନ୍ଦ୍ର ସେନାପତି ସାର୍ ଅଛନ୍ତି, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଆଉ ରିତେଶ ଆଉ 3 ମାସର କୋର୍ସ ଅଛି, ସେଇଟା ବ୍ରେନ୍ କୋର୍ସ। ଏଇ କୋର୍ସରେ ଆଖି ବନ୍ଦ କରି ସେ ସବୁକିଛି ଦେଖିପାରୁଛି, ସବୁକିଛି ଜାଣିପାରୁଛି, ସାଇକେଲ ଚଲାଇ ପାରୁଛି, ପଢ଼ିପାରୁଛି, କଲର୍ ଚିହ୍ନି ପାରୁଛି। ଗୋଟେ 50 ଜଣ ଯଦି ଲୋକ ଥିବେ ସେ ଭିତରେ ବାପାଙ୍କୁ ଖୋଜିବେ କିମ୍ବା ତାଙ୍କର ସାଙ୍ଗସାଥିଙ୍କୁ ସେ ଖୋଜିପାରୁଛି, ଟଙ୍କାରକୁ ଚିହ୍ନି ପାରୁଛି, ଟଙ୍କାର ନୋଟ୍ର ନମ୍ବର୍କୁ ସେ ଜାଣିପାରୁଛି। ସେଥିରେ ତ ବହୁତ ମୁଁ ଖୁସି ଅଛି, ଏରିଆର ଲୋକ ବି ବହୁତ ଆଶ୍ଚର୍ଯ୍ୟ ହେଉଛନ୍ତି। ଏଇଟା ଏଇଟା ୟୋଗା କ୍ଲାସ୍, ୟୋଗ ମାଧ୍ୟମରେ ହିଁ ଏଇଟା ହେଉଛି। ଏଇ କ୍ଲାସ୍ 3 ମାସର କୋର୍ସ, ଏଇଟା 3 ମାସ ଆମର ମାର୍ଚ୍ଚ 21ରେ ଶେଷ ହୋଇଯିବ, ତଥାପି କ୍ଲାସ୍ ବାକି ଅଛି। କ୍ଲାସ୍ ବାକି 28 ଦିନରୁ ଏ ଆରମ୍ଭ କରିଲା କଲର୍ ଚିହ୍ନଟା। ଆଉ ମୁଁ ତ ବହୁତ ଗର୍ବିତ, ବିରିଦେଶର ବାପାର ହିସାବରେ ବହୁତ ଗର୍ବିତ। ସେ ନେକ୍ସଟ ଏଇ କ୍ଲାସ୍ଟା ସରିଲେ ତା ବ୍ରେନ୍ କୋର୍ସ ଗୋଟେ ଅଛି, ଯୋଗେନ୍ଦ୍ର ସେନାପତି ସାର୍ଙ୍କ କଥା ହେଇକି ବ୍ରେନ୍ କୋର୍ସ ମଧ୍ୟ କରିବା। କେମିତି ଏଇ କୋର୍ସ ବିଷୟରେ ଜାଣିଥିଲେ, କିଏ ଆପଣଙ୍କୁ କହିଥିଲା, ଆଉ କାହିଁକି ଏ କୋର୍ସ କରିବା ପାଇଁ ଉତ୍ସାହିତ ଥିଲେ? ଏ କୋର୍ସ କରିବା ପାଇଁ ମୋତେ ଜୟପୁରର ମୋ ସାଙ୍ଗ ଜଣେ କହିଥିଲେ ଯେ ଇଭାନ୍ସ ଏକାଡେମୀରେ ଯୋଗେନ୍ଦ୍ର ସେନାପତି ସାର୍ ଅଛନ୍ତି, ଆଉ ସେ ମାଇଣ୍ଡ ମନି ଓ ମେମୋରି ଟ୍ରେନର୍ ସେ। ଆଉ ଆପଣଙ୍କର ଛୁଆ ଯଦି ଅଛି ତାହେଲେ ତାର ବ୍ରେନ୍କୁ ଆକ୍ଟିଭ୍ କରିବା ପାଇଁ, ଗୋଟେ ମଣିଷର ବ୍ରେନ୍ ଯେତେ କାମ କରିବା କଥା ଆମର କିଛି କରୁନି, ଯାହା କରିବା କଥା କରୁଛି ଆମେ ସେତିକି ହିଁ ଜାଣିଛୁ, କିନ୍ତୁ ବହୁତ ତାକୁ ୟୋଗା ମାଧ୍ୟମରେ ଯଦି ପ୍ରୋଗ୍ରାମିଂ କରିବା ବ୍ରେନ୍କୁ ତାହେଲେ ଆଖି ବନ୍ଦ କରି ସବୁ ଦେଖିପାରିବ। ତା ପୁରା କୋର୍ସ କମ୍ପ୍ଲିଟ୍ ହୋଇସାରିଲା ପରେ ବହିକୁ ଯଦି ତା'ର ମୁଣ୍ଡ ପଛଆଡ଼େ ଦେଲେ ବି ସେ ପଢ଼ିପାରିବ, ଏତେ ପାୱାର ଏଇଟା ଅଛି। ତ ମୁଁ ଯୋଗେନ୍ଦ୍ର ସାର୍ଙ୍କ ସହିତ କଥା ହୋଇଥିଲି ମୋବାଇଲରେ, ତାପରେ ମୋବାଇଲରୁ ହିଁ ପର୍ଚେସ୍ କରିକି ଏଇ କ୍ଲାସ୍ଟା କରିଥିଲୁ। ମୋବାଇଲ ମାଧ୍ୟମରେ ସେ ଜାଣିବାକୁ ପାଇଥିଲେ, ଆଉ ପର୍ଚେସ୍ କରିକିନା କେମିତି ସେ ଟ୍ରେନିଂରେ ଯୋଗ ଦେବେ, ତା'ର ଯୋଗ ଦେଇଥିଲେ ହିତେଶ ଯିଏ ଥିଲେ ଯୋଗ ଦେଇଥିଲେ, ତାଙ୍କର ମାଆ ରହିଛନ୍ତି, ତାଙ୍କର ମାଆଙ୍କ ପ୍ରତିକ୍ରିୟା ନେବା। ଯେହେତୁ ହିତେଶ ଏଭଳି ମାନେ ବନ୍ଦ କରି ଆଖି ବନ୍ଦ କରିକି ଜାଣିପାରୁଛନ୍ତି, କେତେ ଖୁସି ଅଛନ୍ତି? ମୁଁ ବହୁତ ଖୁସି ଅଛି, ଏଇଟା ଏଇ କ୍ଲାସ୍ ଅନଲାଇନ୍ ଦ୍ୱାରା କରାଯାଉଛି, ଆଉ ମୁଁ ବହୁତ ଖୁସି ଅଛି। ମୋ ଛୁଆ ଏତେ ଦେଖିପାରୁଛି ବନ୍ଦ ଆଖିରେ ବୋଲି ମୋତେ ବହୁତ ଗର୍ବ ଲାଗୁଛି। ସାଙ୍ଗସାଥି ସବୁ ସାହି ପଡ଼ିଶା ସବୁ ସମସ୍ତେ ପ୍ରଶଂସା କରୁଛନ୍ ଯେ ଛୁଆ ଦେଖିପାରୁଛି ବନ୍ଦ ଆଖିରେ ବୋଲି ବହୁତ ପ୍ରଶଂସା କରୁଛନ୍। ଶୁଣୁଥିଲେ ସାଙ୍ଗସାଥି ପାଖ ପଡ଼ୋଶା ପଡ଼ୋଶୀ ସମସ୍ତେ ଖୁସି ଅଛନ୍ତି, ଯେହେତୁ ହିତେଶ ବନ୍ଦ ଆଖିରେ ସବୁ କିଛି ଦେଖିପାରୁଛନ୍ତି। କଳାହାଣ୍ଡି କୋକସରାରୁ ଜଗଦୀଶ ନାୟକ, ଓଡ଼ିଶା ଭାସ୍କର।